ନମସ୍କାର, ମୁଁ ପ୍ରତ୍ୟୁଷ ପଣ୍ଡା ସ୍ୱାଗତ କରୁଛି ଆପଣଙ୍କୁ ଉନ୍ନତ କୃଷିର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା ବିହନ ମନୋନୟନ କ'ଣ ଏବଂ ଏହି ବିଷୟରେ ଆମେ ଅଧିକ ଆଲୋଚନା କରିବା ଆମ କୃଷି ବିଶେଷଜ୍ଞଙ୍କ ସହିତ। ଆମ ସହିତ ଆମ କୃଷି ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ଆପଣଙ୍କୁ ମୁଁ ପରିଚିତ କରିଦେଉଛି। ସେ ହେଉଛନ୍ତି ଡକ୍ଟର ପରେଶ କୁମାର ପଣ୍ଡା, ସହକାରୀ ବିହନ ପ୍ରମାଣନ ଅଧିକାରୀ। ଡକ୍ଟର ପରେଶ କୁମାର ପଣ୍ଡା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଧନ୍ୟବାଦ। ତେବେ ଆପଣଙ୍କୁ ମୁଁ ବିହନ ମନୋନୟନ ଉପରେ ଅଧିକ କିଛି କୋଶ୍ଚିନ୍ ଆପଣଙ୍କୁ ପଚାରିବି, ଯାହା ଆପଣ ଆମ ଚାଷୀ ଭାଇ ଭଉଣୀମାନଙ୍କୁ କହିବେ। ତେବେ ମୋ ପ୍ରଥମ ପ୍ରଶ୍ନ ହେଉଛି, ବିହନ ମନୋନୟନର ଆବଶ୍ୟକତା କ'ଣ? ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାଷୀ ଭାଇମାନେ ବିହନ ଖରିଦ କଲାବେଳେ ବା କିଣିଲା ବେଳେ ସେମାନେ ନିଶ୍ଚିତ ଭାବରେ ଏଇ ମନୋନୟନ କିପରି କରାଯିବ ସେଇ ବିଷୟରେ ଜାଣିବା ଆବଶ୍ୟକ। କାରଣ ଖାଲ ଜମିରେ ମଝିଆଳି କିସମ ଏବଂ ମଝିଆଳି ଜମିରେ ଉଚ୍ଚ ବା 110 ଦିନ ମଧ୍ୟରେ ଅମଳ ହେଉଥିବା କିସମକୁ ଆମେ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ଜଳର ଆବଶ୍ୟକତା ତାଙ୍କର ପୂରଣ ହେବ ନାହିଁ ଏବଂ ଫସଲ ପାଚିଥିବା ଅବସ୍ଥାରେ ଖାଲ ଜମିରେ ରହିଯିବ ଏବଂ ଚାଷୀ ଭାଇମାନେ ତାକୁ ଅମଳ କରିପାରିବେନି, ଯଦ୍ୱାରା କି ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକ, ବର୍ଷା, ହଠାତ୍ କିନା ଅଦିନିଆ ବର୍ଷା ବା ଝଡ଼ ତୋଫାନରେ ଅମଳ ନ ହୋଇପାରୁଥିବାରୁ ଚାଷୀ ଅଧିକ କ୍ଷତିଗ୍ରସ୍ତ ହେବ ଏବଂ ତାର ମେରୁଦଣ୍ଡ ଭାଙ୍ଗିଯିବ। ତେଣୁ ସେଥିପାଇଁ ବିହନ ମନୋନୟନର ସର୍ବାଦୌ ଆବଶ୍ୟକତା ସହଜରେ ଅନୁମେୟ। ଚାଷୀ ଭାଇମାନେ ଯେକୌଣସି ସମୟରେ ଯେଉଁ ଫସଲର ବିହନ କିଣିବାକୁ ଯାଉଛନ୍ତି ଏବଂ କେଉଁ ଜମିରେ, ଉଦାହରଣ ବାଲିଆ ଜମି, ଦୋରସା ଜମି ବା ମଟାଳ ଜମି ବା ଖାଲ ଜମି, ମଝିଆଳି ଜମି, ଉଚ୍ଚ ଜମିରେ ଚାଷ କରିବେ, ସେଇ ଅନୁସାରେ ଫସଲ କିସମର ଅବଧି, ଅର୍ଥାତ୍ 110 ଦିନ ଯଦି ଧାନକୁ ଦେଖିବା, 110 ଦିନ ମଧ୍ୟରେ ଅମଳ ହେଉଥିବା ସଅଳ କିସମ, 100 ଦିନ ମଧ୍ୟରେ ଅମଳ ହେଉଥିବା ଅଧିକ ସଅଳ କିସମ, 135 ଦିନରୁ 40 ଦିନ ମଧ୍ୟରେ ଅମଳ ହେଉଥିବା ମଝିଆଳି କିସମ ଏବଂ 5 ମାସ ବା ତାଠାରୁ ଅଧିକ, ଉଦାହରଣ ଶାରଳା 160ରୁ 65 ଦିନ ରେ ଅମଳ ହେଉଥିବା ଏଇ କିସମ ଗୁଡ଼ିକ ଜମି ଅନୁସାରେ ଏବଂ ଅବଧି ଅନୁସାରେ ମନୋନୟନ କରିବା ଆବଶ୍ୟକ। ତେବେ ମୋ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, ଧାନ ବିହନର ମନୋନୟନ ଆମେ କେଉଁ ଭିତ୍ତିରେ କରିବା? ନିଶ୍ଚିତ ଭାବରେ ଏଇ ଯେଉଁ ମନୋନୟନ କଥା କହିଲେ ବା ଭେରାଇଟାଲ ସିଲେକ୍ସନ୍ କଥା କହିଲେ, ଯାହାକୁ ଆମେ ନିର୍ବାଚନ କରିବା, ନିଶ୍ଚିତ ଭାବରେ ଆମେ ଦେଖିବା ଧାନ ଯେହେତୁ ଆମର ପ୍ରଧାନ ଫସଲ ଆମ ଓଡ଼ିଶାର ଏବଂ ଧାନ ବର୍ଷ ସାରା ତିନୋଟି ଋତୁରେ ଚାଷ କରାଯାଇଥାଏ, ତେଣୁ ଆମକୁ ଦେଖିବାକୁ ପଡ଼ିବ ଆମର ଜମି ଅନୁସାରେ, ଜମିର ଉର୍ବରତା ଅନୁସାରେ, ଜମିର କିସମ ପ୍ରକାର ଅନୁସାରେ, ବିଲଗନ ଦୂରତା, ଯେଉଁ ଯେଉଁ କିସମ ଗୁଡ଼ିକ ଭିତରେ ଯେହେତୁ ଧାନର 3 ମିଟର ବା 10 ଫୁଟ ଦୂରତା ରହିଛି, ପରପରାଗ ସଙ୍ଗମ ହେବାର ସମ୍ଭାବନା ରହିଛି। ବିହନର ଉତ୍ସ କେଉଁଠୁ କିଣିଛୁ, ବିହନ ପ୍ରକୃତରେ ଅଧିସ୍ୱୀକୃତ ସଂସ୍ଥା ବା ସ୍ୱୀକୃତପ୍ରାପ୍ତ ସଂସ୍ଥାରୁ କ୍ରୟ ହୋଇଛି କି ନାହିଁ, ତାପରେ ଜଳସେଚନ କେତେ ମିଳୁଛି, ଜଳସେଚନର ଠିକ୍ ସମୟରେ ଆମେ ପାଣି ଦେଇପାରିବା କି ନାହିଁ। କାରଣ 5 ମାସିଆ ଜମି ପାଇଁ ଆମକୁ ଲଗାତାର ପାଣିର ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ବୁଷ୍ଟିପୁଷ୍ଟ ଅବସ୍ଥାରେ ଆମକୁ ଯଦି 5 ମାସିଆ ଧାନ କରିବା, ତାହେଲେ ଧାନ ଫସଲଟି ଭଲ ଭାବରେ ହୋଇପାରିବ ନାହିଁ। ଫୁଲ ଫୁଟିବା ଅବସ୍ଥାରେ ଜଳର ଅଭାବ ଦେଖାଦେବ, ଯାହାଦ୍ୱାରା କି ଅଗାଡ଼ି ସଂଖ୍ୟା ବଢ଼ିଯିବ, କେଣ୍ଡା ଛୋଟ ହୋଇଯିବ ଏବଂ ଅମଳ କମିଯିବ ଏବଂ ଏକର ପ୍ରତି ଅମଳର ପରିମାଣ କମିଯିବା ହେତୁ ଚାଷୀର ଲାଭାଂଶ କମିଯିବ, ଯାହାଫଳରେ ଚାଷୀ ନିରୁତ୍ସାହିତ ହେବ। ତେଣୁ ସେଇ ଅନୁସାରେ ଏବଂ ଏତଦ୍ ବ୍ୟତୀତ ଆମର ଫସଲ ସଂରକ୍ଷଣ ବ୍ୟବସ୍ଥା କ'ଣ କ'ଣ ନିଆହେବ, ରୋଗ ପୋକ ଅଧିକ ହୋଇଯିବ। ଉଦାହରଣ ସ୍ୱରୂପ କେତେକ ସହନଶୀଳ କିସମ ଅଛି, ଆମେ ତାକୁ ଯଦି ଠିକ୍ ସମୟରେ ଯଦି ଆମେ ରୁଆ ରୁଇ କରିଦେବା ଧାନ ଫସଲରେ, ଅନ୍ୟାନ୍ୟ ଯଦି ହେଲା ମୁଗ, ବିରି, ହରଡ଼ ଇତ୍ୟାଦି ତାର ସଅଳ କିସମ ନେବା। କେତେକ ପୋକ ନିର୍ଦ୍ଦିଷ୍ଟ ସମୟରେ ଲାଗିଥାନ୍ତି, ସେଇଗୁଡ଼ିକ ଆମେ ସଅଳ ଅମଳ କରୁଥିବା ହେତୁରୁ ଆମେ ତାକୁ ଦୂରେଇ ଦେଇପାରିବା ଏବଂ ଫସଲରେ ରୋଗ ପୋକ ସଂକ୍ରମଣ ସଂଖ୍ୟା କମିଯିବା ହେତୁ ଯାହାର ସହନଶୀଳତା ଅଛି ସେଇ କିସମକୁ ଯଦି ନେବା, ଉଦାହରଣ ସ୍ୱରୂପ ଇମ୍ପ୍ରୁଭଡ ଲଲାଟ ହସନ୍ତ ଯେମିତି ଏକ କିସମ ଧାନ କିସମ ଅଛି, ଯାହାର କି ମାଟିଆ ଗୁଣ୍ଡି ପୋକର ସହନଶୀଳତା ରହିଛି। ଆମେ ଦେଖିବା, ଯଦି ଦେଖିବା ଯେ ସ୍ୱର୍ଣ୍ଣ ସବ୍ 1 ଯାହାକି ବା ବିଣା ଧାନ 11 ଯାହାକି 15ରୁ 20 ଦିନ ପର୍ଯ୍ୟନ୍ତ ଜଳମଗ୍ନତା ଅବସ୍ଥା ସହିପାରେ। ତେଣୁ ସେଇ କିସମକୁ ଆମେ ଯଦି ନେବା, ନିଶ୍ଚିତ ଭାବରେ ଚାଷୀ ଠିକ୍ ଭାବରେ ଫସଲଟି ଅମଳ କରିବ, ଆଶାନୁରୂପ ଅମଳ ପାଇବା ହେତୁରୁ ତାର ଲାଭ ପରିମାଣ ଯଥେଷ୍ଟ ବଢ଼ିଯିବ। ଏସବୁ ଜିନିଷ ପ୍ରତି ଦୃଷ୍ଟି ଦେବା ସର୍ବାଦୌ ପ୍ରୟୋଜନ। ତେବେ ମୋ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସହନଶୀଳତା କିପରି ରହିଛି? ଯେପରିକି ମରୁଡ଼ି ସହନଶୀଳତା, ଜଳମଗ୍ନ ସହନଶୀଳତା, ଲୁଣା ସହନଶୀଳତା, ଏଇଟା କିପରି ରହିଛି? ହଁ, ନିଶ୍ଚିତ ଭାବରେ ସହନଶୀଳତା ବିଷୟ ଆଜିକାଲି ଜଳବାୟୁ ଯେଉଁ ପରିବର୍ତ୍ତନଶୀଳ ହେଉଛି ଏବଂ ପରିବର୍ତ୍ତିତ ଜଳବାୟୁ ପରିପ୍ରେକ୍ଷୀରେ ତଥା ଯେଉଁ ଅନିୟମିତ ବୃଷ୍ଟିପାତ ତାହାର ଏକ ଅଂଶ ବିଶେଷ ଏବଂ ଚାଷୀର ଯେଉଁ ଅଧିକ ଅମଳକ୍ଷମ ବିହନ ଏବଂ ତା ଦେହରୁ ଅଧିକ ଲାଭ ପାଇବାର ଆବଶ୍ୟକତା ଦୃଷ୍ଟିକୋଣରୁ ଆମକୁ ସଦାସର୍ବଦା ସହନଶୀଳତା କିସମକୁ ବାଛିବା ଦରକାର। ଯଦି ଆମେ ଦେଖିବା ଲୁଣା ଜମି, କାରଣ ଓଡ଼ିଶାର ପ୍ରାୟ 70% ଜମି ଲୁଣା ହେଉଥିବାରୁ ସେଥିରେ ଅମ୍ଳ ଦୋଷ ରହୁଥିବାରୁ, ଅମ୍ଳ ଦୋଷ ରହୁଥିବାରୁ 70% ଜମି ଯେଉଁଟା ଅମ୍ଳ ଦୋଷ ରହୁଛି, ଅମ୍ଳୀୟ ମୃତ୍ତିକା ରହିଛି ଏବଂ ପ୍ରାୟ 50 ତା ଦେହର ପ୍ରତିଶତ ସେଇ ଅମ୍ଳୀୟ ଜମିରେ ମଧ୍ୟ ଲୁଣା ଅବସ୍ଥା ରହୁଥିବାରୁ ଆମକୁ ଲୁଣା ସହନଶୀଳତା ଏବଂ ଜଳମଗ୍ନତା ସହନଶୀଳତା ଏବଂ ମରୁଡ଼ି ସହନଶୀଳତା ଏହିସବୁ ବିଷୟ ପ୍ରତି ଦୃଷ୍ଟି ଦେବା ଦରକାର। ଆମେ ଯଦି ଦେଖିବା ଲୁଣା ସହନଶୀଳତା, ତାହେଲେ ଲୁଣିଶ୍ରୀ, ଲୁଣା ଲୁଣ ଲୁଣା ଲୁଣା ସମ୍ପଦ, ଲୁଣା ବରିଆଲ ଆଉ ଲୁଣା ସାଙ୍ଖି। ଲୁଣା ସାଙ୍ଖି ହେଉଛି ସଅଳ କିସମ। ଆମକୁ ଏଇ କିସମ ଗୁଡ଼ିକୁ ନିର୍ବାଚନ କରିବା ବା ମନୋନୟନ କରିବା ଦରକାର। ଯଦି ଆମେ ଦେଖିବା ଯେ ଜଳମଗ୍ନତା, ସ୍ୱର୍ଣ୍ଣ ସବ୍ 1 ଦେଖିବା, ବୀଣା ଧାନ 11 ଦେଖିବା, ଏସବୁ ସିଆର୍ ଧାନ 500, ସିଆର୍ ଧାନ 505କୁ ନିର୍ବାଚନ କରିବା ଦରକାର। ଯଦି ମରୁଡ଼ି ସହନଶୀଳତା ଦେଖିବା, ତାହେଲେ ସହଳ କିସମ ଯଥା ମନ୍ଦାକିନୀ, ସହଭାଗୀ ଧାନ, ଡିଆର୍ଆର୍ 42 ଆଉ ତା ସହିତ ଆପଣଙ୍କର 1010, ଏମ୍ଟିୟୁ 1010, ତା ସହିତ ଆପଣଙ୍କର ଜଲ୍ଦି ଧାନ 6 ଏବଂ 13, ଏଇ କିସମକୁ ମନୋନୟନ କରିବା ଦରକାର। ତେବେ ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ମୋର ପରବର୍ତ୍ତୀ ପ୍ରଶ୍ନ ହେଉଛି, କିସମ ନିର୍ବାଚନ ବା ମନୋନୟନ ସମୟରେ ଆମକୁ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା ଦରକାର? ହଁ, ମନୋନୟନ ସମୟରେ ସାଧାରଣତଃ ଚାଷୀ ଭାଇମାନେ ନଜର କରିବା ଦରକାର ଯେ ଆମେ ଏଇ କିସମଟି କିଣିଛୁ ଏବଂ ଏଇ କିସମଟି ଫସଲ ଖସଡ଼ା ଭିତରେ ଆମେ ପରବର୍ତ୍ତୀ ଫସଲ କ'ଣ ଆମେ ଲଗେଇବାକୁ ଚାହୁଁଛୁ ବା ଉତ୍ପାଦନ କରିବାକୁ ଚାହୁଁଛୁ, ସେଇ ଅନୁସାରେ ଧାନ ପରେ ଯଦି ମୁଗ ବିରି କରୁଛୁ, ଧାନ ପରେ ଯଦି ସୋରିଷ ଇତ୍ୟାଦି ଏବଂ ତୈଳବୀଜ ଜାତୀୟ ଫସଲ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ନଭେମ୍ବର 15 ସୁଦ୍ଧା ଜମିରୁ ଫସଲ, ଧାନ ଫସଲ ଅମଳ ହେଇଥିବା ଦରକାର। ସେଥିପାଇଁ ଆମକୁ 120 ଦିନ ବିଶିଷ୍ଟ ଧାନ ଯଥା ଆମକୁ ଇମ୍ପ୍ରୁଭଡ ଲଲାଟ, ବିଶେଷ କରିକି ଲଲାଟ ଧାନର ଅଧିକ ବର୍ତ୍ତମାନ ନୂଆ କିସମ ବାହାରିଛି ଏବଂ ତାହା ସହିତ ଆମକୁ ବିଶେଷ କରିକି ପ୍ରଚଳିତ ଥିଲା ନବୀନ ଧାନ, ଯେଉଁଟାକି 2 ବର୍ଷରେ 2ଟା ଋତୁରେ ବା ବର୍ଷ ସାରା ଆମର ଚାଷ ହେଇପାରୁଛି। ତାହା ସହିତ ଆମକୁ ଆଜିକାଲି 1001 ବା ବିଜେତା ଯେଉଁ କିସମ, ସେ ପୁରୁଣା କିସମ, 10 ବର୍ଷ ପୂର୍ବର କିସମ, ସେଇ ସବୁ ପ୍ରଚଳିତ କିସମ ଭାରି ବେଶ ଲୋକପ୍ରିୟ। ସେଇ କିସମ ଗୁଡ଼ିକୁ ଆମକୁ 4 ମାସ ଧାନ ଦେଖିବା ଦରକାର। 4 ମାସ ଧାନ ଭିତରେ ମନ୍ଦାକିନୀ ଗୋଟେ 110 ଦିନ ଭିତରେ ତାକୁ ବି ଅମଳ ଭଲ ଭାବରେ ହେଇପାରୁଛି। ସେ କିସମ ଡିଆର୍ଆର୍ ଧାନ ବିଶେଷ କରିକି ଅମଳ ହେଇପାରୁଛି। ବୀଣା ଧାନ 11 2ଟା ଋତୁରେ ଯଥା ତାର ବର୍ଷା ଦିନରେ ଏବଂ ଖରା ଦିନରେ ମଧ୍ୟ ଅମଳ ହେଇପାରୁଛି। ସେଇ କିସମକୁ ବର୍ଷା ଦିନିଆ ଯଦି ଆମେ ଅମଳ କରିବା, ଆମେ ନଭେମ୍ବର 15 ସୁଦ୍ଧା ବା ନଭେମ୍ବର ମାସ ଶେଷ ସୁଦ୍ଧା ଯାହା ହେଲେ ବି ଆମେ ଅମଳ କରିଦେଇପାରିବା ଏବଂ ଡିସେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ଆମେ ତୈଳବୀଜ ଫସଲ ବା ଡାଲି ଫସଲ ପାଇରା ରୂପରେ ଆମେ ନେଇପାରିବା ବା ତାକୁ ଚାଷ କରିକି ଆମେ ନେବା, ଯାହାଦ୍ୱାରା କି ଅଧିକ ଅମଳ ହେବା ସହିତ ଭଲ ଆୟ ମଧ୍ୟ ମିଳିପାରିବ। ତେବେ ଧାନ କିସମ ଅନୁଯାୟୀ ଆମ ରାଜ୍ୟ ପାଇଁ କେଉଁ ସବୁ ଧାନ କିସମ ଅନୁମୋଦିତ ହେଇଛି? ହଁ, ନିଶ୍ଚିତ ଭାବରେ ଧାନ କିସମ ଆମେ ଯଦି ରାଜ୍ୟ ପାଇଁ ଦେଖିବା ଯେ ଆମକୁ ବିହନ ଉତ୍ପାଦନ ସବୁ ଯୋଜନା ସବୁ ଯେଉଁ ରହିଛି, ସେ ସବୁ ଯୋଜନା ଭିତରେ କେତେକ କିସମ ଆମକୁ ନୂତନ ନୂତନ କିସମ ଯଥା ମୃଣାଳିନୀ ଗୋଟେ କିସମ ବାହାରିଛି, ତାପରେ ଲୁଣା ଜାତୀୟ ଲୁଣା ସାଙ୍ଖି ଆଉ ହିରଣ୍ମୟୀ, ତନ୍ମୟୀ, ଏଇସବୁ କିସମ ସବୁ ବାହାରିଛି। ତା ସହିତ ଆମକୁ ମନ୍ଦାକିନୀ ଧାନ, ସହଭାଗୀ ଧାନ, ସ୍ୱର୍ଣ୍ଣ ସବ୍ 1 କିସମ, ସ୍ୱର୍ଣ୍ଣ ସବ୍ 1 ପ୍ରାୟ ସ୍ୱର୍ଣ୍ଣ ଧାନ ପରି ଏବଂ 135 ଦିନ ଭିତରେ ଅମଳ ହେଇଯାଏ। ତାପରେ 5 ମାସିଆ ଧାନ ଭିତରେ ସିଆର୍ 1009 ସବ୍ 1 ଗୋଟେ ରହିଛି। ତାପରେ ଉପହାର ଗୋଟେ ଧାନ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଧାନ ବାହାରିଛି। ତାପରେ ଏଇ ଯେଉଁ ହିରଣ୍ମୟୀ ଆଉ ମଉଡ଼ମଣି ସିଆର୍ ଧାନ 307 ବିଶେଷ କରି ସାରା ରାଜ୍ୟରେ ପ୍ରଚଳିତ ହେଇଗଲାଣି, ଲୋକପ୍ରିୟ ହେବାରେ ଲାଗିଛି। ଏବଂ ତା ସହିତ ଆମ ଯେଉଁ ରାଜ୍ୟ କୃଷି ନିର୍ଦ୍ଦେଶାଳୟରୁ ବିକଶିତ ହେଇଥିବା, ବିଜ୍ଞାପିତ ହେଇଥିବା ଏକ ପ୍ରଚଳିତ ଲୋକପ୍ରିୟ କିସମ ହେଉଛି ଆମର କଳା ଚମ୍ପା। ସେଇ କଳା ଚମ୍ପା ଧାନର ଅମଳ ନିଶ୍ଚିତ ଭାବରେ ପ୍ରାୟ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଗୋଟେ ହେକ୍ଟରକୁ ପାଇପାରୁଛେ। ଚାଷୀ ଭାଇମାନେ ଏଇ ଯେଉଁ କିସମ ଯଥା 110 ଦିନ ଭିତରେ ମନ୍ଦାକିନୀ ଧାନକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି, ସହଭାଗୀ ଧାନକୁ ଗୁରୁତ୍ୱ ଦେଉଛନ୍ତି। ଆଉ ଆମର ଯଦି ମଝିଆଳି ଜମି ହେଲା, ତାହେଲେ ସ୍ୱର୍ଣ୍ଣ ଧାନର ବିକଳ୍ପ ରୂପେ ସ୍ୱର୍ଣ୍ଣ ସବ୍ 1, ବୀଣା ଧାନ 11 ବା ଚିଏରାଙ୍ଗ ସବ୍ 1, ତା ସହିତ ଆମର ମୃଣାଳିନୀ, ତାପରେ ସିଆର ଧାନ 307 ବା ମଉଡ଼ମଣି। ଆଉ ଆମେ ଯଦି 5 ମାସିଆ ଧାନ ଦେଖିବା, ତାହେଲେ ସିଆର୍ 1009 ସବ୍ 1 ଧାନକୁ ଦେଖିବା ଏବଂ ତା ସହିତ ସିଆର୍ ଧାନର ଅନେକ ଗୁଡ଼ିଏ କିସମ ଯଥା 500, 505 ଆଉ ବିଶେଷ କରିକି 501, ଏ ଧାନ ଗୁଡ଼ିକ ଲୋକପ୍ରିୟ ହେବାରେ ଲାଗିଛି। ଆମେ ତାକୁ ନେଇପାରିବା। ତେବେ ଆପଣ କହିଲେ ମନ୍ଦାକିନୀ ଧାନକୁ ଅଧିକ ପ୍ରିଫର ଦିଆଯାଉଛି, ମାନେ ଅଧିକ ତାକୁ ବିଜ୍ଞାପିତ କରାଯାଉଛି, ବିଜ୍ଞାପିତ ହେଇଛି ଯୋଉ ଏଇଟା 10 ବର୍ଷ ଭିତରେ, ତାକୁ ଅଧିକ ସରକାର ମାନେ ପ୍ରୋତ୍ସାହନ ଦଉଛନ୍ତି। ତେବେ କାହିଁକି 10 ବର୍ଷ ଭିତରେ ହୋଇଥିବା ସବୁ ଧାନ କିସମ ଗୁଡ଼ିକୁ ସରକାର ଏତେ ପ୍ରୋତ୍ସାହନ ଦଉଛନ୍ତି, କଣ ପାଇଁ? ହଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଜାଣିବା ଦରକାର। କାରଣ ଆମେ ଯେତେବେଳେ ବିହନ ଯୋଜନା ହାତକୁ ନେଉଛେ ବା ବିହନ ଫସଲ ଉତ୍ପାଦନ କରୁଛେ, ତାହେଲେ ଆମକୁ ଜାଣିବା ଦରକାର ଆମେ କେତେ ପଇସା ଖର୍ଚ୍ଚ କରୁଛେ ଏବଂ ଅଧିକ ଆୟ କିପରି ପାଇପାରିବା। ଏଥିପାଇଁ ସରକାରଙ୍କ ତରଫରୁ ବିଶେଷ ଭାବରେ 10 ବର୍ଷ ମଧ୍ୟରେ ବିକଶିତ ହୋଇଥିବା ଏବଂ ବିଜ୍ଞାପିତ ହୋଇଥିବା କିସମ ସବୁର ପ୍ରଚଳନ ବା ପ୍ରବର୍ତ୍ତନ ଉପରେ କୃଷି ବିଭାଗ ତରଫରୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଛି। ଏହାର କାରଣ ହେଲା ଯେ 10 ବର୍ଷ ମଧ୍ୟରେ ବିଜ୍ଞାପିତ ହୋଇଥିବା କିସମ ଗୁଡ଼ିକ ଉପରେ କେନ୍ଦ୍ର ସରକାରଙ୍କର ରିହାତି ବା ଇନସେଣ୍ଟିଭ୍ ବା ପ୍ରୋତ୍ସାହନର ବ୍ୟବସ୍ଥା ରଖାଯାଇଛି। ଆମେ ଯଦି ଦେଖିବା, ଏଇ କିସମ ଗୁଡ଼ିକର 760 ଟଙ୍କାର ପ୍ରୋତ୍ସାହନ ଜଣେ ଚାଷୀ ପ୍ରତି 2 ହେକ୍ଟର ପ୍ରତି ସର୍ବାଧିକ ଏବଂ ସେଥିପାଇଁ ତାର ଯେଉଁ ଅମଳ ଉପରେ ଆମେ ପ୍ରାୟ ଦେଖାଯାଇଛି 40 କୁଇଣ୍ଟାଲ ପର୍ଯ୍ୟନ୍ତ ସୀମା ରଖାଯାଇଛି। ତା ଉପରେ ସେ 760 ଟଙ୍କାର ପ୍ରୋତ୍ସାହନ ବ୍ୟବସ୍ଥା ପାଉଛନ୍ତି। ଆଗରୁ ତୈଳବୀଜ ଓ ଡାଲି ଜାତୀୟ ଫସଲ ଉପରେ କୁଇଣ୍ଟାଲ ପ୍ରତି 200 ଟଙ୍କାର ପ୍ରୋତ୍ସାହନ ବ୍ୟବସ୍ଥା ରଖାଯାଉଥିଲା। ଏବେ ଧାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, କାରଣ ଧାନ ଉପରେ ଗୁରୁତ୍ୱ ଦେବା ଫଳରେ ଚାଷୀ ଭାଇମାନେ 10 ବର୍ଷ ମଧ୍ୟରେ ସହନଶୀଳତା ଅଧିକ ଥିବା ଏବଂ ପରିବର୍ତ୍ତିତ ଜଳବାୟୁକୁ ଦୃଷ୍ଟିରେ ରଖି ପ୍ରଚଳିତ ହୋଇଥିବା ଅଧିକ ଅମଳକ୍ଷମ ଏବଂ ଗବେଷକମାନଙ୍କ ଦ୍ୱାରା ବାହାରିଥିବା, ବିକଶିତ ହୋଇଥିବା ଧାନ କିସମ ଗୁଡ଼ିକୁ ସେମାନେ ପ୍ରଚଳନ କରିବା ଫଳରେ ସେମାନେ ଅଧିକରୁ ଅଧିକ ଲାଭ ପାଉଛନ୍ତି ଏବଂ ଧାନ ଫସଲର ଆଶାନୁରୂପ ଅମଳ ମିଳିପାରୁଛି। ସୁତରାଂ ଏହି ପରିପ୍ରେକ୍ଷୀରୁ 10 ବର୍ଷ ମଧ୍ୟରେ ବିଜ୍ଞାପିତ ହୋଇଥିବା କିସମ ଗୁଡ଼ିକୁ, ନୂତନ କିସମ ଗୁଡ଼ିକୁ, ଅଧିକ ଅମଳକ୍ଷମ କିସମ ଗୁଡ଼ିକୁ ନିଶ୍ଚିତ ଭାବରେ ପ୍ରଚଳନ କରିବା ଚାଷୀ ଭାଇମାନଙ୍କ ପକ୍ଷରେ ଲାଭଜନକ ବୋଲି ମନେ କରାଯାଉଛି। ତେବେ ଡକ୍ଟର ପଣ୍ଡା, ଆପଣ ଆମକୁ ଏତେ ସମୟ ଦେଇଥିବାର ଆପଣଙ୍କୁ ଧନ୍ୟବାଦ। ଧନ୍ୟବାଦ। ଚାଷୀ ଭାଇମାନଙ୍କ ଉପକାରରେ ଆସିଲେ ତଥ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଆମ କୃଷି ସହାୟକରେ ସେମାନେ ସାମିଲ ହେବା ସହିତ ରାଜ୍ୟକୁ କୃଷି ପ୍ରଗତି କ୍ଷେତ୍ରରେ ଆଗେଇ ନେଇପାରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣ ଦେଖୁଥିଲେ ବିହନ ମନୋନୟନ ଉପରେ ଆମ ବିଶେଷଜ୍ଞଙ୍କ ସହିତ ଆଲୋଚନା। ତେବେ ଆପଣ ଦେଖୁଛନ୍ତି, ବିଶେଷଜ୍ଞ ଆମର ଆପଣଙ୍କୁ ବହୁତ ସବୁ ଜ୍ଞାନ ଏଠାରେ ଦେଇଛନ୍ତି ଏବଂ ଏହି ଜ୍ଞାନକୁ ଆପଣ ଚାଷ ଭୂମିରେ ପ୍ରୟୋଜନ କଲେ ଆମର ଏଇ ପ୍ରଚେଷ୍ଟାଟି ସଫଳ ହେବ। ତେଣୁ ଏତିକିରେ ଆମର ଏଇ ପ୍ରୋଗ୍ରାମଟି ବା ଏଇ କାର୍ଯ୍ୟକ୍ରମଟି ଶେଷ ହେଲା। ତେବେ ଜୟ ଯବାନ, ଜୟ କିଷାନ।